ଏକଦା ଗୋଟିଏ ଯୁବକ କୌଣସି ଏକ ସନ୍ନ୍ୟାସୀଙ୍କ ପାଖକୁ ଯାଇ କହିଲା, "ବାବା, ମୋର ଭାଗ୍ୟରେ ଧନୀ ହେବାର ଲେଖା ହୋଇଥିବା ଏକଦା ଆପଣ ତ ମୋତେ କହିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ମୋର ଭାଗ୍ୟରେ କିଛି ପରିବର୍ତ୍ତନ ହେଲା ନାହିଁ।" ବାବା ପଚାରିଲେ, "ଏଥିପାଇଁ ତୁମେ କ'ଣ ଅଧ୍ୟବସାୟ କରିଛ?" ଉତ୍ତରରେ ଯୁବକ କହିଲେ, "ମୁଁ କାହିଁ କ'ଣ କରିବି? ଯଦି ମୋର ଭାଗ୍ୟରେ ସବୁକିଛି ଲେଖା ଅଛି, ତାହେଲେ ମୋର କୌଣସି ପରିଶ୍ରମ କରିବାର ନାହିଁ।" ଉତ୍ତରରେ ସାଧୁ ଜଣକ କହିଲେ, "ମାଟି ତଳେ ପାଣି ଥିବାର ସମସ୍ତେ ଜାଣିଛନ୍ତି। କିନ୍ତୁ ମାଟି ତଳର ପାଣି ପାଇବାକୁ ହେଲେ କୂପ ଖନନ କରିବାର ଅଛି।" ଏହା ଶୁଣି ଯୁବକ ଜଣକ ସେ ସ୍ଥାନ ପରିତ୍ୟାଗ କରିଥିଲେ। ତେଣୁ ଯଦି ଆମେ କିଛି ପାଇବାର ଅଛି, ତେବେ 90 ଶତକଡ଼ା ପରିଶ୍ରମ କଲେ 10 ଶତକଡ଼ା ଭାଗ୍ୟ ଆମକୁ ନିଶ୍ଚୟ ସାହାଯ୍ୟ କରିବ। ଜୟ ଜଗନ୍ନାଥ।